ଟିମ୍ ଇଣ୍ଡିଆକୁ ଲାଗିଲା ଜୋରଦାର ଝଟକା। ବିଶ୍ୱକପ୍ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆହତ ସମସ୍ୟା ଲାଗି ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଏହି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ଗୋଡ଼ରେ ଲାଗିଥିବା ଆଘାତ ଗୁରୁତର ଥିଲା, ତେଣୁ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରୁ ବାଦ୍ ଦେଇଥିଲେ ଟିମ୍ ମ୍ୟାନେଜମେଣ୍ଟ। ଆଉ ଶେଷରେ ଗୋଇଠିରେ ଲାଗିଥିବା ଆଘାତରେ ବର୍ତ୍ତି ନଥିଲେ ହାର୍ଦ୍ଦିକ, ଯାହାଫଳରେ ବିଶ୍ୱକପ୍ର ଆଗାମୀ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଏହି ଅଲରାଉଣ୍ଡର। କିନ୍ତୁ ବର୍ତ୍ତମାନ ଆଜିର ସୁପର ସଣ୍ଡେ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ଜାଗାରେ କ୍ରିଷ୍ଣାଙ୍କୁ ଖେଳାଯିବାର ନିଷ୍ପତ୍ତି ନେଇଛି ଟିମ୍ ମ୍ୟାନେଜମେଣ୍ଟ। ତେଣୁ ଟିମ୍ରୁ ହାର୍ଦ୍ଦିକ ଆଉଟ୍ ହେବା ଟିମ୍ ପାଇଁ ବଡ଼ ଝଟକା।